ବିରିକୋଟରେ ପାଣି ସମସ୍ୟା, ବସୁଧା ଯୋଜନା ଦିଗହରା। ଗଜପତି ଜିଲ୍ଲା ମୋହନା ବ୍ଲକର ବିରିକୋଟ ଗ୍ରାମରେ ପାନୀୟ ଜଳ ସମସ୍ୟା। ଏହି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। କିନ୍ତୁ ଏଠି ପୂର୍ବରୁ ବସୁଧା ଯୋଜନା ଦ୍ୱାରା ଏକ ପାଣି ଟ୍ୟାଙ୍କି ନିର୍ମାଣ କରାଯାଇଥିଲା। ପିଇବା ପାଣି ମଧ୍ୟ ସପ୍ଲାଇ କରାଯାଉଥିଲା। କିନ୍ତୁ ତାହା ଏବେ କୌଣସି କାରଣରୁ ଅଚଳ ହୋଇପଡ଼ିଛି। ଏଥିପାଇଁ ଏହି ଗ୍ରାମବାସୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ଗ୍ରାମବାସୀ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ସେମାନେ ଏକ ଭଙ୍ଗା କୂଅ ଉପରେ ନିର୍ଭର କରି ଦୀର୍ଘ ମାସ ହେବ ଚଳି ଆସୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏମାନଙ୍କ ଜଳ ସମସ୍ୟା କେବେ ଦୂର କରିବେ ସରକାର। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ। ତମ ନାଁ କଣ? ମୋ ନାଁ ସନ୍ଧ୍ୟାରାଣୀ ନାୟକ। କଣ ପାଣିର ସମସ୍ୟା? ପାଣିର ସମସ୍ୟା କଣ ବୋଲେ, ଆମର ବିରିକୋଟ ହରିଜନ ସାହିରେ ପାଇପର ଯୋଜନା ଯୋଉଟା ଥିଲା, ସେଇଟା ସବୁ ଭାଙ୍ଗିଗଲା। ପାଇପରେ ପାଣି ବି ବାହାରୁନି। କୂଅ ଗୋଟେ ଅଛି, ସେ କୂଅରେ ମଧ୍ୟ ପାଣି ଶୁଖିଗଲାଣି। କଣ କୂଅର ନାଁ କଣ ଅଛି? କୂଅର ନାଁ ହଉଛି ଜାମ କୂଅ। ଆଚ୍ଛା, କଣ ହେଇଛି? ପୁରା ପାଣି ଶୁଖିଗଲାଣି ହେଲାଣି। ଏବେ ପାଣି ପାଇଁ କଣ କେମିତି ଆଣୁଛ? ପାଣି ଝଗଡାଝାଟି ହେଇକି ବହୁତ ସନ୍ଧ୍ୟା ରାତି 7ଟା 8ଟା ବେଳେ ନିଜେ ଜଗି, ଯିଏ ଆଗରେ ଆସିଲା ସିଏ ଜଗିକି, କାହାକୁ ବାଲ୍ଟିଟି ମିଳିଲେ ଗାଧଉଛୁ, କିଏ କାହାକୁ ଅଧ ବାଲ୍ଟି ମିଳିଲେ ମଧ୍ୟ ସଫା କରିକି, ଏମିତି ବହୁତ ଅସୁବିଧାରେ ଚଳୁଛୁ। ଆଚ୍ଛା, ପିଇବା ପାଣି କଣ ଅସୁବିଧା ହେଇଛି ବସୁଧା ଯୋଜନା? ବସୁଧା ଯୋଜନାର ଯୋଉ ପାଣି ଯୋଉ ଦେଇଥିଲେ, ସେଇଟା ପାଇପ୍ ଲାଇନ ଫାଟି ଯାଇଛି ବୋଲିକି ଗୋଟେ ଦିଥର ଏକା ପାଣି ଆସିଲା। ତାପରେ ଆଉ ହେଲାଣି 3 ମାସ ଖଣ୍ଡେ ପାଣି ଆଉ ନାହିଁ। ଆଚ୍ଛା, ଏ ଯୋଉ ପାଣିର ସମସ୍ୟା ଅଛି, ତାପରେ କଣ ହବ? କଣ କରିବ ତମେ? କଣ କରିବୁ କାହିଁକି? ତମ ନାଁ କଣ? ମୋ ନାଁ ପ୍ରମୋଦ ନାୟକ। କଣ ହେଇଛି ପାଣିର ସମସ୍ୟା? ପାଣିର ସମସ୍ୟା ବହୁତ ଅସୁବିଧା ହେଉଛି। ଆମର ଯେଉଁ ଖ୍ରୀଷ୍ଟିଆନ ହରିଜନ ସାହିରେ ଗୋଟେ ଜାମୁ କୂଅ ବୋଲି ଅଛି, ସେଇଟା ବହୁତ ଅସୁବିଧା। ପାଣି ମଧ୍ୟ ନାହିଁ। ଆଉ ସରକାର ଆମକୁ ଗୋଟେ ଦୁଇଟା ନଳକୂପ ଦେଇଥିଲେ, ସେଇଟା ମଧ୍ୟ ଅସୁବିଧା ହେଇଯାଇଛି। ଯାହାରି ଫଳରେ ସେଇଟାକୁ ରିପେୟାରିଂ କରୁନାହାନ୍ତି। କେଉଁ ପଞ୍ଚାୟତ ଲେଭେଲ ହେଉ କି କେଉଁ ବ୍ଲକ ଲେଭେଲରେ ମଧ୍ୟ ରିପେୟାରିଂ କରିଦେଉନାହାନ୍ତି। ଆମେ ବହୁତ ଅସୁବିଧା ରହୁଛୁ। ଯାହାରି ଫଳରେ ପରିବାର ପରିବାର ଭିତରେ, ଭାଇ ଭାଇ ଭିତରେ ପାଣି ପାଇଁ ଝଗଡ଼ାଝାଟି, ଗଣ୍ଡଗୋଳ, ଅଶାନ୍ତି ହେଉଛୁ। ଆଉ ସରକାର ଗୋଟେ ବସୁଧା ପାଣି ବୋଲି ଦେଇଥିଲେ, ସେଇଟା 2 ଦିନ ପରେ ଚାଲିଲା। ସରକାର ଆମକୁ ପ୍ଲାନ୍ କରିକି ବୋଧେ ମନ ଥଣ୍ଡା ହେବ ବୋଲି ଆମମାନଙ୍କୁ କହିକି ସେ ନଳା ଫଳା ଫାଟିଲା କି କ'ଣ ତାର, ଆମେ ଦୁନିଆ ଥର ଯାଇକି ଆମେ କମ୍ପ୍ଲେନ୍ କଲୁ। ଯେଉଁଠି ଆମ କରିବା କଥା, ଆମର ସରପଞ୍ଚକୁ ବା ଏମ୍ଏଲ୍କୁ, ଜିଲ୍ଲା ପରିଷଦକୁ ବି ଜଣେଇଲୁ। କାହିଁ କିଛି ପାଣିର ବ୍ୟବସ୍ଥା କିଛି ହେଉନି। ଖାଲି ହେବ ହେବ ବୋଲି ଆମକୁ ମନ ସନ୍ତୁଷ୍ଟ କରି ଖାଲି ଛାଡ଼ୁଛନ୍ତି ସିନା, ପାଣିର ଅସୁବିଧା ହେଇଯାଉଛି। ତେଣୁକରି ଆମକୁ ପାଣି ଦେଲେ ଭଲ ହେଇଥାନ୍ତା। ଆଚ୍ଛା, ତାପରେ ସରକାର କଣ କରିବ ତମେ? ଯଦି ଆମର ଯଦି ଏଇ ଦୁଃଖ ଗରିବ ଲୋକମାନଙ୍କର ଯଦି କଥା ଯଦି ସରକାର ଯଦି ମାନିବେନି, ତାହେଲେ ଆମେ ସରକାରଙ୍କ ସାଙ୍ଗରେ ମୁଣ୍ଡ ବାଡ଼େଇକି ଗଣ୍ଡଗୋଳ କି ଅଶାନ୍ତି କି ନହେଲେ ଆନ୍ଦୋଳନ କରିବା ପାଇଁ, ଆମେ ସମସ୍ତେ ପାଣି ପାଇଁ ଆମେ ଜୀବନ ଦେବୁ ସରକାରଙ୍କ ପାଖରେ। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।